ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳ। ଏଠି ସକାଳୁ ମୁଁ ଗାଧୋଇକି ପ୍ରଥମେ ଚାଲି ଆସିଥିଲି ପୂଜା ଫୂଜା କରିକି। ତାପରେ ଛୁଆ ଶୋଇଥିଲା, ତାକୁ ଉଠେଇକି ବ୍ରସ୍ କରିମି ବୋଲିକା। ତାକୁ ବ୍ରସ୍ କରିବୁ ଗୋଟେ ଘଣ୍ଟା, ସେ ଟୋଟାଲି ବ୍ରସ୍ କରିବା ପାଇଁ ରାଜି ହେବନି। କାନ୍ଦିବ, ବ୍ରସ୍ କରିବନି, କହିବ ମୁଁ ଆପେ କରିଦେମି। ବ୍ରସ୍ ଧରି ଧରି ହେବ, ଟୋଟାଲି ମୁହଁକୁ ଦେବନି। ଥରେ ମୁହଁକୁ ଦେଲା ମାନେ ଆପେ ବସିକି ନିଜେ ଘଷିବ। କହୁଛି ମୋତେ ଚଢ଼େଇ ଦେଖା ଆଉ ଦେନେ ଯାଇକି ମୁଁ ବ୍ରସ୍। ଏଇଠି ମୁଁ ଭାତ ବସେଇ ଦେଇଥିଲି, ତାକୁ ବ୍ରସ୍ କରିକି ଖୋଇଦେନେ ତାପରେ ମୁଁ ତରକାରୀ ରାନ୍ଧିବି। ତାପରେ ସିଏ ଏଠି ବସିକି ମୋ ସହିତ ନଟଙ୍କି କରୁଛି, କହୁଛି ମୁଁ ବ୍ରସ୍ କରିମିନି। ତାପରେ ମୁଁ ତାକୁ ଜବରଦସ୍ତି ବ୍ରସ୍ କଲାକୁ ସେ କାନ୍ଦୁଛି ଦେଖ। ଟୋଟାଲି ବ୍ରସ୍ କରିବନି, କାନ୍ଦୁଥାଏ। ମୁଁ ତାକୁ କହୁଥାଏ, ବ୍ରସ୍ ନ କଲେ ଦାନ୍ତ ପୋକ ଖାଇଯିବ, ତୁମେ ଚକୋଲେଟ୍ ଖାଉଛ ନା, ଦାନ୍ତ ସବୁ ପୋକ ନେଇ ପଳିବ। ସେ କହୁଛି ହଁ ହଁ, ପୋକ ନେଇଯିବ, କାହିଁ ପୋକ ଦେଖାଅ ମୋତେ। ମାତ୍ର ଥରେ ବ୍ରସ୍ ମାରିବୁ ତା ମୁହଁର, ସେ ଯଦି ଥରେ କାଢ଼ି ଦେଇଛି ତାହେଲେ ସରିଯାଇଛି, ଆଉ ବ୍ରସ୍ କରତେ ଦେବନି। ତାପରେ ଏଠି ବ୍ରସ୍ କରୁଥିଲା, ତା ମୁହଁ ପୁରା ପୁରି କେରକ କରିଛି, ନିଜେ ଦେଖିକି କ୍ୟାମେରାରେ ହସୁଛି। ତାପରେ ଏଠି ଆସିକି ମୋତେ କହୁଛି ମୁଁ ବିସ୍କୁଟ୍ ଖାଇମି, ମୋତେ ଦିଅ। ମୁଁ କହିନି ରହ, ମୁଁ ଟିକେ ଡାଲିଟା ବସେଇ ଦିଏ, ଦେନେ ତୁମକୁ ବିସ୍କୁଟ୍ ଦେମି। ସେ ସବୁଦିନ ଗୁଣ୍ଡ ଖାଏ, ଆଜି କହିଲା ନା ମୁଁ ଆଜି ବିସ୍କୁଟ୍ ଖାଇମି, ମୋତେ ବିସ୍କୁଟ୍ ଦିଅ, ଜଲ୍ଦି ଦିଅ। ମୁଁ ରୁହ ଟିକେ, ମୁଁ ଯାଉଛି, ଡାଲିଟା ଖାଲି ବସିଦିଏ, ଦେନେ ମୁଁ ତୁମକୁ ବିସ୍କୁଟ୍ ଦେମି, ତୁମେ ଖାଇବ। ଆଉ ତାକୁ ଖୋଇନେ ସେ ଖାବନି, ସେଟା ଆପେ ଖାବ। ମାନେ ହଉ ତାହେଲେ ଠିକ୍ ଅଛି, ମୁଁ ଏଠି ବସିଦିଏ, ଦେନେ ମୁଁ ଯାଉଛି, ତୁମକୁ ଦେମି, ଦେନେ ତୁମେ ଖାବ। ସିଏ ସେଠି ବସିକି ଦେଖୁଥିଲା। ଏଇନା କିସ ପକୁଛ ମମି, ମୁଁ ରାନ୍ଧିମି। ମାନେ ହଉ ତାହେଲେ ତୁମେ ରାନ୍ଧ। ସେ ସେଇ ଡାଲିର ହାତ ମାରି ମାରି ହେଉଥିଲା। ମୁଁ ହାତ ମାରନା, ସେ ଲୁଣ ପଡ଼ିଛି, ହାତ କୁଣ୍ଡିବ। ଯାକ ମୋ ହାତ କୁଣ୍ଡିଲା। ସିଏ ଶୁଣିବା ଛୁଆ ନି କି, ଯାହା କରିବୁ ସିଏ ସେହା କରିବ ବସିକି ସେଠି। ସେ ପ୍ରେସର୍ କୁକର୍ ବସିକି ନାଗୁଥିଲା ସେଠି ମୋ ପାଖରେ ବସିକି। ମାନେ ହଉ ତାହେଲେ ତୁ ଯାହା କରୁଛୁ କର, ମୁଁ ଏଇଟା ଟିକେ ଡାଲିଟା ଟିକେ ବସିଦିଏ, ଦେନ୍ ତୁମକୁ ଖାଇତେ ଦେମି। ଡାଲି ବସଉଛି, ସେପଟରେ ଭାତ ହେଇଯିବ, ପୁରା ଡାଲି ହେଇଯିବ। ଦେନ୍ ଏଠି ଛୁଆକୁ ଖୁଇତେ ଖୁଇତେ ଏପଟରେ ହେଇଯିବ, ଦେନ୍ ମୁଁ ରୋଷେଇ କରିଦେମି। ଏଠି ତାକୁ ଖାଇତେ ଦେଉଛୁ, କହିଲା ନା ମୋତେ ଦିଅ, ମୁଁ ଆପେ ଖାଇମି, ତୁମକୁ ଖୁଇ ଦେଇତେ ହେବନି। ଦେଖୁଛି, କହୁଛି କେତିକ ଦେଇଛ ଦେଖି। ସେତିକରୁ ସିଏ ଅଧେ ବି ଖାବନି, ହେନେ ଖାଲି ନେବ ବେଶିକି। ତା ବିସ୍କୁଟ୍ ଭେଦିଛି, ଉଠି ପାରୁନାହିଁ। କେରକ ହବ, ମମି ମମି ବିସ୍କୁଟ୍ ପଡ଼ିଛି, ଉଠୁନାହିଁ। ତାକୁ ଉଠିକି ଦେଲା, ଦିଅ ମୁଁ ଖୋଇଦେମି। ନା ତୁମେ ଖୋଇବନି, ମୁଁ ଆପେ ଖାଇମି। ତାରେ ଆପେ ବସିକି ଖାଇଲା। ଟିକେ ପଡ଼ିଲେ ତାକୁ ସେତିକ ବି ଦେନେ ସେତିକ ବି ସେ ମୋ ହାତରୁ ଖାବନି, ଆପେ ଖାବ। ସେଠି ବସିକି ଖାଇଲା। ମୁଁ ଖାଅ, ମୁଁ ରୋଷେଇ କରେ। ଗୋଟେ ଆଳୁ ଭାଜୁଛୁ, ଡାଲି ଡାଲି ହେଇଗଲାଣି, ଏଠି ଆଳୁ ଭାଜୁଛି, ଦେନେ ସରିଯିବ। ଦେନେ ସିଏ ଦୁଇଟା ବିସ୍କୁଟ୍ ଖାଇକି ସେଆଡ଼କୁ ବାହାରି ହେଇଛି। ଦେନେ ମା ଛୁଆ ଦୁଇଟା ପଖାଳ ଖାଇଦେବା। ଆଳୁ ଭଜାଟା ହେଇସାରିଲେ କାଢ଼ିକି ତ ଦୁଇଟା ପଖାଳ ଖାଇବା। ଆଜି ସୋମବାର ଥିଲା, ଯେଉଁ ଡାଲି ଆଳୁ ଭଜା ହେଇଛି। ବହୁତ ଗରମ ହେଉଛି, ଗରମ ଯେ ଗରମ, ସକାଳୁ 9ଟା ବେଳକୁ ବହୁତ ଗରମ ହେଉଛି। ସେଥିପାଇଁ ଆଗ ରୋଷେଇ ସାରିଦେଇକି ପଖାଳ ଖାଇକି ଦୁଇଟା ଯାଇକି ରୁମ୍ର ଆଗେ ପଡ଼ିତେ ହେବ। ଏ ରୋଷେଇ ରୁମ୍ର ଟୋଟାଲି ରହି ହେଉନାହିଁ, ଏତେ ଗରମ ହେଉଛି। ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେନେ ଆଉ ଟେନସନ୍ ନାହିଁ, ଯାଇକି ରୁମ୍ର ଶୁଅ ବସ ଯାହା କର। ଏଇଠି ଆଳୁ ଭଜା ହେଇଛି, ଡାଲି ହେଇଛି, ମା ଛୁଆ ପଖାଳ ବାଢ଼ି ଆଣିଛି। ସେ ଖେଳିତେ ଯାଇଲା, ମୁଁ ତାକୁ ଧରି ଆଣିଛି ଯାଇକି। ମାନେ ଆ ଦିଟା ପଖାଳ ଖାଇଦେବ। ଗୁଣ୍ଡ ଖାଇନାହିଁ, ଗୁଣ୍ଡ ଖାଇଥିଲେ ଦିନ ସାରା ଘୁର୍ତ୍ତିନେ ବି ଟେନସନ୍ ନଥାନ୍ତା। ଗୁଣ୍ଡ ଖାଇନାହିଁ ସିଏ, ସେଥିପାଇଁ ମୋତେ ତାକୁ ଧରି ଆଣି ମୁଁ ଦୁଇଟା ପଖାଳ ଖାଇଦିଅ, ଦେନ୍ ତୋ ବାପା ହାଙ୍କା ଆସିଲେ ଭାତ ଖାଇବୁ। ସେ କହୁଛି ନା ମୋତେ ମୋବାଇଲ୍ ଦିଅ, ମୁଁ ମୋବାଇଲ୍ ଦେଖିମି ଦେନେ ଖାଇମି। ଜମାରୁ ଶୁଣୁନାହିଁ, ଆଗେ ମୋବାଇଲ୍ ଦିଅ ତାପରେ ମୁଁ ଖାଇମି। ଦେଖୁନି, ହଉ ତୁମେ ନ ଖାଅ, ମୁଁ ଖାଇଦେମି। ତାପରେ ନିଜେ ନିଜେ ପଖାଳ ବେଲା ଟାଣି ଆଣିକି ନିଜେ ନିଜେ ଆପେ ଆପେ ତା ଖାଇବ। ସେ କହିଲା ମମି ମୋବାଇଲ୍ ଦେବନି, ମୁଁ ଆପେ ଖାଇଦେମି। ଗୁଣ୍ଡେ ଖାଇଦେଲା ଆଉ ହେଇପାରିବନି, ଆଗେ ମୋବାଇଲ୍ ଦିଅ। ଯଦି ପଖାଳ ଖାଇମି ତରକାରୀ ଖାଇମିନି, ଆଗେ ମୋବାଇଲ୍ ଦିଅ ଦେନେ ମୁଁ ତରକାରୀ ଖାଇମି। ତାହେଲେ ହଉ ଠିକ୍ ଅଛି, ମୁଁ ଦେଉଛି। ତାପରେ ତା ବାପା ଚାଲି ଯାଇଛନ୍ତି, ସେ ଗାଧିକି ତା ବାପା ଉପରେ ବସିଛି। ଦେଖ, ଗାଧିକି ଆଇବ, ଡ୍ରେସ୍ ପିନ୍ଧିବନି, ଆଗେ ମୋତେ ଶୀତ ଲାଗୁଛି, ଗାମୁଛା ଗୁଡ଼ା। ତାପରେ ଏଠି ସନ୍ଧ୍ୟାବେଳେ ତା ବାପା ଖାଇବା ଦେଇ ପଡ଼ିଥିଲେ, ଛୁଆ ମୁକି ବସି ଖାଉଛେ। ଏଠି ସନ୍ଧ୍ୟାବେଳେ ମୁଁ ରୋଷେଇ କରିମି ବୋଲିକା ପଠେଇଥିନି। ମୁଁ କହିନି ମିକ୍ସ ରାନ୍ଧିଥାନ୍ତି, ଖାଲି ଫୁଲକୋବି ଥିଲା, ଆଳୁ ଥିଲା, ଆଉ ସବୁ ପରିବା ଆଣିତେ ପଠେଇଛନ୍ତି, ପରିବା ନାହିଁ, କିସ କରିମି। ଆଉ ଥରେ ଫୁଲକୋବି